ଦେଶରେ ଯେତେବେଳେ କରୋନା ମହାମାରୀ ଦୀର୍ଘ ଦିନ ହେବ ବୃଦ୍ଧି ପାଇବାରେ ଲାଗିଛି ଏବଂ ଅନେକ ମେଡ଼ିକାଲରେ ଦେଖାଯାଉ କିମ୍ବା ଅନେକ ଠାଣରେ ଅସୁବିଧା ରହିଛି କି ଅକ୍ସିଜେନର ଅସୁବିଧା ରହିଛି ଏବଂ ଅକ୍ସିଜେନ ପାଇଁ ଯେଉଁ ଏଭଳି ଭାବରେ ରାଜ୍ୟ ସରକାର କୁହାଯାଉ କିମ୍ବା କେନ୍ଦ୍ର ସରକାର କୁହାଯାଉ ତତ୍ପର ଦେଖାଇଛନ୍ତି ଏବଂ କୋର୍ଟ ମଧ୍ୟ ତତ୍ପର ଦେଖାଇଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ, ଏ ହେଉଛି ଅନୁଗୁଳ ଜିଲ୍ଲାର ଯେଉଁ ରହିଛି ଏ ଛେଣ୍ଡିପଦା ବ୍ଲକର ଯେଉଁ ରହିଛି, ଏଠି ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ରହିଛି, ସେଠୁ ଅକ୍ସିଜେନ ଯାଉଛି ଏବଂ ଅକ୍ସିଜେନଟି ଏଠି ଏବେ ବାହାରିଛି ଏବଂ ଇଏ ରାଜ୍ୟ ବାହାରକୁ ଯିବ ଏବଂ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ କିଭଳି ଭାବରେ ଏଠି ଅକ୍ସିଜେନ ଅଛି ଏବଂ ପୋଲିସର ଯେଉଁ କଡ଼ା ବଳୟ ରହିଛି ତା ମଧ୍ୟ ରହିଛି ଏବଂ କିଭଳି ଭାବରେ ଏଠୁ ଯିବ ଏବଂ ସୁରକ୍ଷିତ ଭାବରେ ଯିବ ଏବଂ ଗନ୍ତବ୍ୟସ୍ଥଳୀରେ ଠିକ୍ ଟାଇମ୍ରେ ପହଞ୍ଚିବ ତାହା ଏ କରାଯାଏ। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ଏବଂ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ଏଠି କେଉଁଠିକି ଯିବ ଅକ୍ସିଜେନଟି ଏବଂ କ'ଣ ରହିବ ତାହା ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ ଏବଂ ଅକ୍ସିଜେନଟି ଏବେ ବାହାରିଛି ଏବଂ କିଛି ସମୟ ପରେ ବାହାରିବ ଏବଂ କ'ଣ କହିବ। ଆଜ୍ଞା, ଅକ୍ସିଜେନ ଅକ୍ସିଜେନ ଲେକେ ଲୋକଙ୍କ ଜାନ ବଚାଏଙ୍ଗେ ଆଉ କେସେ କ୍ୟା କହେଙ୍ଗେ। ହମ ଅକ୍ସିଜେନ ଲେ ଯାକେ ଲୋକଙ୍କ ଜାନ ବଚାଏଙ୍ଗେ ଔର ହମ ଲୋକ ମେହନତ ମେ କଫୁରୀ ନାହିଁ କରେଙ୍ଗେ। ଅଚ୍ଛି ତରିକେ ବି ଲେ ଯା ରହା ଲୋକଙ୍କ ଜାନ ବଚାନେ କେ ଲିଏ ଲୋକଙ୍କ ଜାନ ବଚାନେ କେ ଲିଏ ଲେ ଯା ରହା ହୁଁ। କିତନା କୁଛ କହାଁ ଜା ରହା ହୈ? ବିଶାଖାପଟନମ। କିତନା ଘଣ୍ଟେ କେ ରାସ୍ତେ ହୈ? 12 ଘଣ୍ଟେ କା। ଜୋ ଆମେ ସିଧାସଳଖ ପ୍ରତିକ୍ରିୟା ନଥିଲୁ। ଯେଉଁ ଡ୍ରାଇଭର ଭାଇ ରହିଛନ୍ତି ଏବଂ ସେ ଲୋକଙ୍କ ଜୀବନ ବଞ୍ଚାଇବେ ଏବଂ ଲୋକଙ୍କ ପାଖରେ ଅକ୍ସିଜେନ ପହଞ୍ଚାଇବା ପାଇଁ ନିଜେ ଦୃଢ଼ କରିଛନ୍ତି ଏବଂ 12 ଘଣ୍ଟା ଭିତରେ ବିଶାଖାପାଟଣା ପଠାଇବେ ଏବଂ ଅନୁଗୁଳ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରୁ ଏବେ ଅକ୍ସିଜେନ ଗାଡ଼ିଟି ବାହାରିଛି ଏବଂ ପୋଲିସର କଡ଼ା ବଳୟ ରହିଛି ଏବଂ ଏଠି ସମ୍ପୂର୍ଣ୍ଣ ଭାବରେ 12 ଘଣ୍ଟା ମଧ୍ୟରେ ଯେଉଁ ରହିଛି ଅକ୍ସିଜେନଟି ଅନୁଗୁଳରୁ ବାହାରିଛି ଏବଂ ତା'ର କଡ଼ା ବଳୟରେ ପୋଲିସର ଦୁଇଟି ଗାଡ଼ି ରହିଛି ଏବଂ 12 ଘଣ୍ଟା ମଧ୍ୟରେ ଯେଉଁ ବିଶାଖାପାଟଣା ପହଞ୍ଚିବା ପାଇଁ ନିର୍ଦ୍ଧାରଣ କରିଛନ୍ତି। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।